ଆଜି ମାୟା ଓ ମମତା ସିରିଏଲରେ ଦେଖିପାରିବେ ଯେ ପଲ୍ଲବୀ କହିବେ ବାସ୍ ରୁବି ମାଉସୀ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ସଞ୍ଜୀବକୁ ତାପରେ ଆଦର୍ଶର ବାପା ମାଆ କହିବେ ସଞ୍ଜୀବକୁ କିଛି କହିଲେ ତୋ ଦେହରେ ନିଆଁ କାହିଁକି ଲାଗୁଛି। ତାପରେ ଆଦର୍ଶ କହିବେ ମା ତମେ ଟପିକକୁ ଅଲଗା ଦିଗରେ ନେବାକୁ କୋସିସ କରିଛ। ତାପରେ ତା ମା କହିବେ ତୁ ଚୁପ୍ କର ମୋ କଥାର ଉତ୍ତର ଦେ। ସଞ୍ଜୀବ ତୋ ପାଇଁ କିଏ ଏମିତି କି ଯୋଉଥିପାଇଁ ଆକୁ କହିଲେ ତୋତେ କଷ୍ଟ ଲାଗୁଛି। ତ ଦର୍ଶକ ବନ୍ଧୁ ଆଜିର ଏପିସୋଡ୍ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।